ଆଠମଲିକ ବଜାରକୁ ସାନିଟାଇଜ୍ କଲା ପ୍ରଶାସନ। ଜଣେ ବ୍ୟବସାୟୀ କରୋନାରେ ମୃତ୍ୟୁବରଣ କରିବା ପରେ ଏପରି କରିଛି ବଜାର କମିଟି। ଦିନକୁ ଦିନ ଆଠମଲିକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଥିପାଇଁ ଗତକାଲି ଦିନ 3ଟାରୁ ରବିବାର ରାତି 10ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ସ୍ଥାନୀୟ ବଜାର କମିଟିର ନିବେଦନ ପରେ ଅଗ୍ନିଶମ ବିଭାଗ ତରଫରୁ ସମସ୍ତ ଦୋକାନକୁ ସାନିଟାଇଜ୍ କରାଯାଉଛି। ମୋର ବର୍ତ୍ତମାନ କରୋନା ପ୍ରଭାବରେ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଆମର ଜଣେ ବ୍ୟବସାୟୀ ପ୍ରତିଷ୍ଠାନର ଜଣେ ଭଲ ବନ୍ଧୁ ସେ ଚାଲିଯାଇଛନ୍ତି, କରୋନା ପଜିଟିଭ ତାଙ୍କଠି ବାହାରିଛି ଆଉ ସେ ମୃତ୍ୟୁବରଣ କରିଛନ୍ତି। ଆମର ବ୍ୟବସାୟ ଭାଇ ଜଣେ ମରିଗଲେ, ତେଣୁକରି ଆମେ ସେଥିପାଇଁ ଶୁକ୍ରବାର ଦିନ 2ଟାରୁ ରବିବାର ଦିନ ସନ୍ଧ୍ୟା 10 ଘଣ୍ଟିକା ପର୍ଯ୍ୟନ୍ତ ବନ୍ଦ ରଖୁଛି। ସେଥିପାଇଁ ଆଉ ଆପଣ ଦେଖୁଛନ୍ତି ସିଞ୍ଚନ କାମ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି ଆଉ।